କୁହନ୍ତୁ ଆଜ୍ଞା, ମାତ୍ର ଆମ ସରକାରଙ୍କର କି ମାନେ ବିଶ୍ୱାସ କରିବେ, ଏମିତିଆ ମନ କାହାର ନଥିବ। ପୁରା ଜାଗ୍ରତରେ ପୁରା ଜାଗ୍ରତ କରିକି ରଖିଛନ୍ତି ଆମର ଯୋଉ ସବୁ ଜଙ୍ଗଲକୁ। ଥିବେ ଥିବେ କହିବେ ଯାଅ ଛାଞ୍ଚି ଦେଇ ଆସ, ଲୋକ ଯିବେ ଛାଞ୍ଚି ଦେବେ, ନିଅ ଛାଞ୍ଚି ଦେଇଛନ୍ତି ଦେଖୁନାହାନ୍ତି। ଜଙ୍ଗଲର ଗଛ ଗୁଡାକ ତମଠେଇ କ'ଣ ଗେଞ୍ଜି ହେଇଯାଉଛି, ତମେ ଯାଇକି ସେ ଭିତରେ ପଶିକି କାଣା ଗଛ ଗୁଡା କାଟୁଛ? ଆଉ ଆଉ ସଫା କରିବନି, ଆଉ ସବୁ ନତା ଗୁଡା ମାଡ଼ି ଯାଉଛି ବର୍ଷା ଦିନ, ଲତା ଗୁଡା ବା ସବୁ ସଫା କରୁଛନ୍ତି, ଝାଟି ମାଟି ଝାଟି ଗୁଡାକ ସବୁ କାଢ଼ିଦେଲେ ବଡ଼ ବଡ଼ ଗଛ ଗୁଡାକ ଟିକେ ଉଧେଇଯିବ। ଲତା ନୁହେଁ ତା ମୂଳ ଗୁଡା ଦେଖୁନୁ, ଏଡ଼େ ବଡ଼ ବଡ଼ ମୂଳ ହେଇଛି, ଲୋକ ଭିଡ଼ିଓ କାଢ଼ିଲେଣି ଏଇଟାକୁ କାଣା କାଟୁଥିଲ। ଇଲୋ ଲୋକମାନେ ପରା ସେଇ ପତର ବିକିକି ସେ ଲୋକମାନେ ଚଳୁଛନ୍ତି, ତମ ଲତା କାଟିବା ଜାଗାରେ ଗଛ କାଟି ପକେଇଛ? କହିବେ ନା ଏବେ ଭାଇନା, ସରକାର ଯା ଖୁର ମାରୁଛନ୍ତି, ମିଛ କାଣା କହୁଛ? ସେ ଲତା କାଟିବା ଜାଗାରେ ଗଛ କାଟି ଦେଇଛ, କିଅଣ କଥା? ଦେଖନ୍ତୁ, ଏଇଟା ଜଙ୍ଗଲ ଭିତରେ ପ୍ଲାଣ୍ଟେସନ ହେଉଛି ସରକାରଙ୍କ ତରଫରୁ। ଏଠି ଅନାବଶ୍ୟକ ଗଛ ଯାହା ଅଛି, ଯେଉଁଟା ବଙ୍କା ଡଙ୍କା ଗଛ କି ଯେଉଁଟାକର ଟିମ୍ବର ଭ୍ୟାଲୁ କିଛି ନାହିଁ, ସେଗୁଡ଼ାକ ଯାହାକି ନଈ ଲଟା ମାଡ଼ିଛି ଟିମ୍ବର ନଷ୍ଟ ହେଇଯିବ, ସେଗୁଡ଼ା କାଟିବାର କୌଣସି ଅସୁବିଧା ନାହିଁ। ଓହୋ, ବଙ୍କା ଗଛ, ତୁମ ବଙ୍କା ଗଛ ପସନ୍ଦ ନାହିଁ? ଓହୋ, ବଙ୍କା ଗଛ ମୋତେ କାହିଁ ମୂଳରୁ ଦେଖାଯାଉନି ବଙ୍କା ଗଛ ଭଳିଆ, ନା ତୁମ ହାତ ବଙ୍କା ହେଇଯାଉଛି ବା। ଯେଉଁଟା ବଙ୍କା ଡଙ୍କା ଗଛ କି ଯେଉଁଟାକର ଟିମ୍ବର ଭ୍ୟାଲୁ କିଛି ନାହିଁ, ସେଗୁଡ଼ାକ ଯାହାକି ନଈ ଲଟା ମାଡ଼ିଛି ଟିମ୍ବର ନଷ୍ଟ ହେଇଯିବ, ସେଗୁଡ଼ା କାଟିବାର କୌଣସି ଅସୁବିଧା ନାହିଁ। ହଁ ହଁ, ଆଉ ମୁଁ ଭାଇ ଗୋଟେ ଭିତରିଆ କଥା କହିବି, ବହୁତ ଅନାବନା ଲୋକ ଏଇ ଡିପାର୍ଟମେଣ୍ଟରେ ବି ହେଲେଣି, ତାଙ୍କୁ ଟିକେ କାଟି ପକଉନୁ। ତମକୁ ଜଙ୍ଗଲ ଲୋକ ସେଠି ଦେଖଉଛନ୍ତି କାଟିକି, କେନ୍ଦୁ ଗଛ ଗୁଡା କାଟି ପକଉଛ, କହୁଛ ଅନାବନା ଗଛ ବଙ୍କା ଗଛ ଝାଟି କାଟୁଛ, ଭଲ ଖୁର ରଖିଛ ଭାଇ ଆଉ, ବୁଝିଲ? ତମ ବିନା ସେଠି ପତରଟେ କିଏ ଉଠେଇ ପାରିବେନି, ତମେ ଲଟା ନା କହିକି ଗଛ କାଟି ପକଉଛ ବା। ତମ ସରକାରେ ପରା ଏଇ ଗଛ ରୋଇବା ପାଇଁ, ଚାଲ ଆସ ଆସ ଭୁବନେଶ୍ୱର ଦେଖେଇବି, ରାସ୍ତା କଡ଼ ସାରା ଏଡ଼ିକି ଏଡ଼ିକି ଗଛ, ଦୁବ ଘାସ ଲଗାଇ ତାଠେଇ ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି, ତାକୁ ପୁଣି ଗୋଟେ ମାଟି ଆସିବ, ଲୋକ ଆସିବେ ତାଡ଼ିବାକୁ, ଆଉ କିଏ ଆସିବ ପୋତିବାକୁ, ଆଉ ଗୋଟେ କିଏ ଟ୍ରେନ୍ ନେଇକି ଆସିବ ତା ଭିତରେ ଗଛ ପୁରେଇବାକୁ, ଆହୁରି ମାସ ମାସ ସାରା ଗୋଟେ ଗାଡ଼ି ଚାଲିବ ପାଣି ଛିଞ୍ଚିବ, ଏତେ ପାଲା କଲା ପରେ ବି ସେଠି ଗଛ ବଞ୍ଚୁନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଇଲୋ, ଜଙ୍ଗଲରେ ଗଛ ହେଇଛି ମାତ୍ର ତାଙ୍କେ କାହିଁ ତା ପଛରେ ପଡ଼ି କାଟି ପକଉଛ? ବଙ୍କା ଗଛ ଦେଖଉଛ ବଙ୍କା? ହେଇ ଭାଇନା କହିଲେଣି ଆଜ୍ଞା, ଏକ ତ ସେ ତଳମାଳିଆ ଅଞ୍ଚଳ ଲୋକମାନଙ୍କର କ'ଣ ଅବସ୍ଥା ଅଛି ସେଇଟା ସମସ୍ତେ ଜାଣିଛନ୍ତି, ଆରେ ସେ କିଣ ପତ୍ର ଗୋଟେ ବିକିକି ଠୁଙ୍ଗାଟେ କରିକି ତାଟିଆଟେ କରିକି ଥାଳିଆଟେ କରିକି ଘର ଚଳଉଛନ୍ତି, ତମେ ଗଛ ବି ମନ ଇଚ୍ଛା କାଟିଦେଉଛ, ଭାଇନା କହିଲେଣି? ବେଗର ସୂଚନାରେ ସେମାନେ ଆସିକି କାର୍ଯ୍ୟକ୍ରମ କରିବେ, ଏବଂ ସ୍ଥାନୀୟ ଲେବର ନ ନେଇକି ସେମାନେ ବାହାରୁ ଲେବର ଆଣି କଟା କରିଛନ୍ତି ଗଛ। ସ୍ଥାନୀୟ ଲେବର ଥିଲେ ଆମେ ଜାଣିଥାନ୍ତୁ କିମ୍ବା କାହିଁକି ଇଏ କ'ଣ ହେଉଛି ବୋଲିକି। ସବୁଠି ତ ଆଜ୍ଞା ସରକାରଙ୍କର ଡିପାର୍ଟମେଣ୍ଟ ହେରଫେର କରିଚାଲିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ସେ ହେରଫେର କରିଚାଲିଛନ୍ତି, ଦୀର୍ଘ କମିଟି ଆମର ଥିଲେ ମଧ୍ୟ କୌଣସି ଆମକୁ ସହଯୋଗ କି ସାହାଯ୍ୟ ମେମାନେ ନେଉନାହାନ୍ତି। ଆରେ ସେ ଆପଣ ଜାଣିପାରୁନାହାନ୍ତି କି, ନି ତୁମ ଘର ଲୋକ ଯଦି ମାତ୍ର ଡାକି କାଟିବ ସେମାନେ ଯାଇ କହିଦେବେନି ଭାଇନା ଆସ ସେଇଠି ଭଲ ଗଛ ଗୁଡ଼ା ଏକା କାଟି ପକଉଛନ୍ତି, ତୁମେ କମ୍ପ୍ଲେନ୍ କରିଦିଅ, ତାଙ୍କେ ତାଙ୍କ ଭିତରେ ସଲା ସୁତରା ହେଇ ଗୁଲୁ ଗୁଲୁ କରି ଗଛ ଫଛ କାଟି ରାତାରାତି ବିକିଦେବ, ସେ ଭିତରେ ତ ତମେ କିଛି କହିପାରିବନି, ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ, ତମେ ସେଠି ଧୀରେ ପଡ଼ି ରହିବ, ଆଉ ତମେ ସେଠି ଚାଲିଯିବ ବୋଲେ ତମ ନାଁରେ କେସ୍ ଠୁଙ୍କିଦେବେ, ବୁଝିପାରୁଛ? ସେଥିପାଇଁ ତମ ଗାଁର ଲୋକମାନଙ୍କୁ ସେ ଡାକିନାହାନ୍ତି, ହେଇଟି ବା ଦେଖୁନାହାନ୍ତି ଭାଇନା ଗଛ ଦେଖଉଛନ୍ତି। ଇଲୋ, ତାର ଯଦି ନର୍ମାଲ ଡାହି ଗୁଡ଼ାକ ଏତେ ମୋଟା, ତା ମୂଳ ଦେଖ କେଡ଼େ ମୋଟା, ଇଏ କୁଆଡ଼େ ଅନାବନା ଗଛ, ଏଟା କେନ୍ଦୁ ଗଛ କାଟିକି ମିଛ କଥା ଆଖିରେ ଆଙ୍ଗୁଠି ଗେଞ୍ଜି କହୁଛନ୍ତି। ସବୁଠି ତ ଆଜ୍ଞା ସରକାରଙ୍କର ଡିପାର୍ଟମେଣ୍ଟ ହେରଫେର କରିଚାଲିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ସେ ହେରଫେର କରିଚାଲିଛନ୍ତି, ଦୀର୍ଘ କମିଟି ଆମର ଥିଲେ ମଧ୍ୟ କୌଣସି ଆମକୁ ସହଯୋଗ କି ସାହାଯ୍ୟ ମେମାନେ ନେଉନାହାନ୍ତି। ଆଜ୍ଞା, ଇଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକର ଭାଲୁକାଢ଼ିଆ ଜଙ୍ଗଲ, ମାତ୍ର ସେଇଠି ଲୋକମାନେ ସେ ଗଛ ଉପରେ ନିର୍ଭର କରନ୍ତି, ତାଙ୍କର ରୋଜଗାରର ପନ୍ଥାଟା ହେଉଛି ସେ ଗଛରୁ କେନ୍ଦୁପତ୍ର ଆଣିକି ଭୋଗେଇ ଟୋକେଇ କରିକି ବିକ୍ରିକି ଘର ଚଳାନ୍ତି। ହେଲେ ଏଠି ଆମ ସରକାରୀ ବାବୁମାନେ କ'ଣ କରୁଛନ୍ତି, ମନ ଇଚ୍ଛା ଡାଡ଼ି ଅଜା ସମ୍ପତ୍ତି ଭଳିଆ ଯାଇକି ଖୁର ମାରୁଛନ୍ତି, ସରକାର କହୁଛନ୍ତି ପରା। ଆଜ୍ଞା, ଏ ଘଟଣା ତ ଆପଣ ଯାଜପୁରରେ ଦେଖିଲେ, ମାତ୍ର ଆମ ଆଡ଼େ ଟିକେ ଚାଲନ୍ତୁ, ଆମର ଭାଇନା ଆଉ ସେଇଠି ବାବା କିସ କହୁଛନ୍ତି ଟିକେ ଶୁଣନ୍ତୁ। ଆପଣ ଯେକୌଣସି ଗଞ୍ଜାମ ମେନେସିର ଯେକୌଣସି ରାସ୍ତା ୱାର୍ଡ଼ର ରାସ୍ତାରେ ଯିବେ କରିବେ, ଗୋଟିଏ ବି ଗଛ ଆପଣ ଏବେ ଦେଖିପାରିବେନି। ଯାହା ଗଛ ଦେଖିବେ ପୂର୍ବରୁ ଯେଉଁ ଗଛ ଯାକ ଲାଗିଥିଲା ସେ ଗଛ, କିନ୍ତୁ ନୂତନ କରି 2022 ମସିହା ମଧ୍ୟରେ ଯେଉଁ ବୃକ୍ଷରୋପଣ କରାଯାଇଛି ଗୋଟିଏ ବି ଗଛ ନାହିଁ।
କିନ୍ତୁ ସରକାରୀ ହିସାବରେ ସେମାନେ କହୁଛନ୍ତି ବର୍ତ୍ତମାନ 1200 ଗଛ ବଞ୍ଚିଛନ୍ତି କି ହଜାରେ ବଞ୍ଚିଛନ୍ତି, ତାଙ୍କୁ ଜଣା ଯେହେତୁ ସେମାନେ ଆଖି ବୁଜି ରାଜ୍ୟ ସରକାରଙ୍କ ଅର୍ଥକୁ ହରଲୁଟ କରିବାରେ ତାଙ୍କେ ବ୍ୟସ୍ତ ରହୁଛନ୍ତି। ବାବା ଆହୁରି କିଛି ଦିନ ପରେ ଦୁବଘାସ ନଗେଇକି ପରା ପଇସା ନେଇଯିବେ, ବ୍ୟସ୍ତ କାହିଁ ହେଉଛ? ହେଇଡ଼ି ପରା ଗଞ୍ଜାମ ଏନ୍ଏସିରେ ଆସିଛି ସଙ୍ଗୀନ ତଥ୍ୟ, 2020-22 1910 ଗଛ ନଗେଇଲେ ହଁ ହେଇଡ଼ି ପା ଲେଖା ହେଇଛି ଆଉ ବଞ୍ଚିଛି 1205। ଆଉ ଭଲ କଥା 1910 1200 ଗଛ ବଞ୍ଚିଲାଣି, ଆଉ କେତେ କଥା ହେଲାଣି, ଆହୁରି କ'ଣ ଗଛ ଗୋଟେ ଗଛ ଗଛ ଦୁଇଟା ମରିଯାଇଥିବ, ଟିକେ ବୁଲି ଆସିବା ନା। ଇଲୋ ଗଛ ନା ମିଷ୍ଟର ଇଣ୍ଡିଆ ବା, ଇଲୋ କାନ୍ତି ଗଛ, ଇଲୋ ଏଠି ବି ସରକାର ବୋଧେ ଖୁର ମାରିଦେଇଛନ୍ତି, କହିଛନ୍ତି ସଫାସଫି କରିଦେବ, ଇଲୋ ସଫାସଫି କଲା ବଦଳ ବୋଧେ କୋଦାଳ ମାରିଦେଇଛନ୍ତି ଡେ ୱାନ୍ରୁ। ମାଲୁ 1205 ଗଛରୁ 5 ଗଛ ତାହାନ୍ତେ ହେଲେ କି ଅବସ୍ଥା ଭାଇ, ଖାଇଛ ତ ଏମିତି ଖାଇଛ। ଆଜ୍ଞା ୟା ପାଇଁ ଖର୍ଚ୍ଚ କେତେ ହେଇଥିଲା ଜାଣିଛନ୍ତି? 542,680 କୋଉଠି ଚାଞ୍ଚିକି ଖାଇଦେଉଛ, କୋଉଠି ପୋତା ନାଁରେ ଖାଇଦେଉଛ, କୋଉଠି ପାଣି ଢାଳିବ ତା ନାଁରେ ଖାଇଦେଇଛ। ଏଇ ଯୋଉ ପୂର୍ବରୁ ଯେମିତି ଦେଖନ୍ତି ତାଲ ମାରିଦେଇଥିଲେ ସେମିତି ଆଉ ଗୋଟେ କ'ଣ କରନ୍ତେ, ଏକାଥରେ ସାବାଡ଼ ହେଇଯାଆନ୍ତ। ହଉ ଛାଡ଼, ମୁଁ କାହିଁକି କ'ଣ କହିବି, ଏଥିରେ କୌଣସି ଗୋଟେ ଜାଗାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଗୋଟିଏ ହେଲେ ଗଛ ବର୍ତ୍ତମାନ ନାହିଁ। ଏବଂ ଗଞ୍ଜାମ ଏନ୍ଏସି ପକ୍ଷରୁ ଯେଉଁ 5 ନିର୍ଦ୍ଦିଷ୍ଟ ମହିଳା ଗୋଷ୍ଠୀକୁ ଏ ଗଛ ଚାରା ରୋପଣ କରିବା ଦାୟିତ୍ୱ ଦେଇଥିଲେ, ତାଙ୍କ ନାଁକୁ ମାତ୍ର ମହିଳା ଗୋଷ୍ଠୀ ରଖିଥିଲେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କର କିଛି କର୍ମଚାରୀ ଏହାକୁ ସିଧାସଳଖ ହ୍ୟାଣ୍ଡଲିଂ କରୁଥିଲେ ଏବଂ ଏ ବୃକ୍ଷରୋପଣ ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି। ଏହା ଗୋଟେ ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକ। ପୂର୍ବରୁ ଯୋଉ ଗଛ ଉଡ଼ାଥିଲେ ସେମାନେ ସବୁ ପୂର୍ବ ପୁରୁଷ ବୁଝିପାରୁଛନ୍ତି, ଏବେ ଯୋଉ ଛୁଆ ଉଡ଼ା ନାହାନ୍ତି କି ସେ ମୋବାଇଲରେ ବ୍ୟସ୍ତ ଅଛନ୍ତି, ମାନେ ସେ ଯୋଉ ଗଛ ଗୁଡ଼ାକ ମୋବାଇଲ ଭିତରେ ପଜାଇଛନ୍ତି, ଫଟୋରେ ଖାଲି ଦେଖିବ ଗଛ ଗଛ ଆଣ୍ଡ ଗଛ, ସତରେ ନଥିବ। ମୁଁ ଯାଉଛି ଆମ ବାରିରେ ଗୋଟେ ଗଛ ଲଗେଇଦେବି, ସିଏ ଯୋଉଦିନ ବଡ଼ ହବ ଫଟୋ ଉଠେଇକି ଛାଡ଼ିଦେବି ଦୂରଭାଷରେ, ଦେଖେଇବି ମୁଁ ଦେଖ ବିନା ପଇସାରେ ଗଛ ଲଗେଇକି ବି ଗଛ ବଢ଼େଇଦେଲି, ତମେ ଏଠି 5-6 ଟଙ୍କା ଖର୍ଚ୍ଚ କରୁଛ, ଦେଖିଲା ବେଳକୁ ଟୋଟାଲି ମିଷ୍ଟର ଇଣ୍ଡିଆ ଗଛ।